ତ ସାଙ୍ଗମାନେ ମୁଁ ଫାଇନାଲି ଯାଉଛି କାଳୀ ମାଆକୁ ଦେଖିବା ପାଇଁ। ତ କାଳୀ ପୂଜାରେ କାଳୀ ମାଆକୁ ନ ଦେଖିଲେ ମୋ ମନ ଟିକେ ଶାନ୍ତି ହବନି। ତ ସେଥିପାଇଁ ମୁଁ ସାଇକେଲ ରାଇଡିଂ କରିକି ଯାଉଛି ଦେଖିପାରୁଥିବେ। ତ ଯାଉ ଯାଉ ଦେଖିପାରୁଥିବେ ମୋ ରାସ୍ତାରେ ଦୁଇଟା ଫ୍ରେଣ୍ଡ ମିଳିଗଲେ ଦେଖିପାରୁଥିବେ। ତ ଚାଲ କାଳୀ ମା ପାଖକୁ ପହଞ୍ଚିନେ ଆପଣମାନଙ୍କୁ ଦେଖେଇବା ଆଉ ଚାଲ। ତ ଆଉ ଟିକେ ଖାଲି ଟାଇମ୍ ଲାଗିବ ଆପଣମାନଙ୍କୁ ଦେଖେଇବା ପାଇଁ କାଳୀ ମାଆକୁ। ତ ଚାଲ ଆଉ ବର୍ତ୍ତମାନ ସ୍ପିଡରେ ମୁଁ ସାଇକେଲ ଚଲଉଛି ଦେଖିପାରୁଥିବେ। ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ ମୁଁ ଏଇଠି ବସିଛି, ମୋ ସାଙ୍ଗ ଯାଇଛି ସିଆଡେ ପାଣି ପିଇବା ପାଇଁ, ତାକୁ ବଡ ଜୋରରେ ଶୋଷ ଲାଗିଲା ସାଇକେଲ ଚଲେଇ ଚଲେଇ। ତ ସିଏ ଆସିନେ ଯିବା ଚାଲ। ଫାଇନାଲି ସାଙ୍ଗମାନେ ମଣ୍ଡପ ଛକ ପହଞ୍ଚିଗଲା। ତ ଆପଣମାନେ ଟିକେ କାଳୀ ମାଆକୁ ଦେଖିକି ଟିକେ ନମସ୍କାର କରିବ। ତ ଦେଖ ଟିକେ ସେ କାଳୀ ମାଆକୁ ଛିଡା ହେଇଛନ୍ତି, ତ ଭଲସେ ତାକୁ ଟିକେ ନମସ୍କାର କର ନହେଲେ ତମକୁ ଗିଳି ଦବ। ତ କାଳୀ ମାଆକୁ ଦେଖା କରି ସାରିଲା ପରେ ତ ଚପଲ ଦୋକାନ ଆଡକୁ ଆମେ ଯିବା। ଫାଇନାଲି ତ ମୋ ସାଙ୍ଗ ଚପଲ ନବ ପାଇଁ ଆସିଥିଲା, ତ ତା ଚପଲ ଛିଡି ଯାଇଛି। ତ ଚାଲ ଚପଲ କିଣିବା, ତାପରେ ଯାହା ହବ ଦେଖାଯିବ ଆଉ। ତ କାଳୀ ମାଆକୁ ଦେଖା କରି ସାରିଲା ପରେ ଯାଉଛି ଆମେ ଫାଇନାଲି ଏବେ ଚପଲ ଦୋକାନ ଆଡକୁ ଦେଖିପାରୁଥିବେ। ତ ସାଙ୍ଗମାନେ ମୁଁ ଭିଡିଓ କରୁଛି ଆଉ ଲୋକମାନେ ମତେ ଦେଖିକି ହସୁଛନ୍ତି ଦେଖିପାରୁଥିବେ। ତ ଆପଣମାନଙ୍କୁ ଦେଖେଇ ପାଇବିନି। ଫାଇନାଲି ସାଙ୍ଗମାନେ ମୁଁ ଚପଲ ଦୋକାନ ପହଞ୍ଚି ଯାଇଛି, ଆଉ ସେଠିକାର ଭାଇ ମତେ ଦେଖିକି ବହୁତ ହସୁଛି। ତ ମୁଁ କହିଲି କିଛି ନାହିଁ ମୁଁ ବ୍ଲଗ କରୁଛି ଦେଖିପାରୁଥିବେ। ତ ଫଟାଫଟ ଚପଲ ବାଛି ସାରିଲା ପରେ ଆସିଲେ ପୁଣି ଥରେ ରିଟର୍ନ ଘରକୁ ଯିବା ଆଉ। ଏତିକା ଚପଲ ଅଛି ହେନେ ବି ତାକୁ ପସନ୍ଦ ହଉନି। ତ ଫାଇନାଲି ମୁଁ ଘରକୁ ଗଲାବେଳେ ମୋ ସାଙ୍ଗ ଗୁଡା ଟିକେ ଦେଖାହେଲେ, ଆଉ ମୁଁ ତାଙ୍କ ସହିତ ଟିକେ ଟାଇମ ପାସ୍ କଲେ। ଆଉ ସେମାନେ ବାଣ କିଣିକି ବାଣ ଫଟଉଥିଲେ, ତ ମୁଁ କହିଲି ଟିକେ ଫଟାଅ ନା କେମିତି ଶୁଣା ଯାଉଛି ତମର ବାଣ ଗୁଡା। ତ ଫଟଉଥିଲା ସିଏ ଦେଖିପାରୁଥିବେ। ଆଉ ସେଇମାନେ ମତେ କହିଲା ଆଉ ଆମ ଗାଁକୁ ଆଇବୁ, ଆମେ ରାବଣ ବନେଇଛେ ଟିକେ ମଜା କରିବା ଆଉ ରାବଣ ପୋଡା କରିବା ଆଉ। ମୁଁ କହିଲି ହଉ ଠିକ ଅଛି ମୁଁ ଯିମି। ତ ଫାଇନାଲି ଘରକୁ ବାହାରି ଗଲେ ଦେଖିପାରୁଥିବେ। ତ ନେକ୍ସଟ ଭିଡିଓ ପୁଣି ଥରେ ଦେଖାହବା।